ଭାବନ୍ତୁ ତ ଏକ ଏଆଇ ଯେ ମାର୍କେଟକୁ ବୁଝିପାରେ ଆଉ ନିଜେ ଟ୍ରେଡ୍ ମଧ୍ୟ କରେ। ଆସନ୍ତୁ କେଏନ୍ଏମ୍ ଏଆଇ ବଟ୍ ବିଷୟରେ ଜାଣିବା। ଏହି ଏଆଇ ବଟ୍ଟି ମାର୍କେଟ ଡାଟାକୁ ଏନାଲାଇଜ୍ କରି ବଢ଼ିଆ ସୁଯୋଗ ଖୋଜିଥାଏ। କିନ୍ତୁ କ'ଣ ଏହା ଉପରେ ପୂରା ନିର୍ଭର କରି ହୁଏ? ଆସନ୍ତୁ ଏହାର ଶକ୍ତି ଆଉ ଦାୟିତ୍ୱ ବିଷୟରେ ଜାଣିବା। ଏହା କାମ କରେ କ୍ରିପ୍ଟୋ ମାର୍କେଟରେ, ଯେଉଁଠି ମୂଲ୍ୟ ବହୁତ ଜଲ୍ଦି ଉପର ତଳ ହୁଏ। ଏଥିରେ 200 ଗୁଣା ପର୍ଯ୍ୟନ୍ତ ଲିଭରେଜ୍ ବ୍ୟବହାର ହୁଏ, ମାନେ କମ୍ ପଇସାରେ ବଡ଼ ଲାଭର ସମ୍ଭାବନା। ହେଲେ ମନେ ରଖିବା ଦରକାର, ଯେତେ ବେଶି ଲାଭ ଠିକ୍ ସେତିକି ହିଁ କ୍ଷତିର ରିସ୍କ ବି ରହିଛି। ସିଷ୍ଟମ ନିଜେ ହିଁ ସଫା ପୁହେ, ପୁରା ପୁଞ୍ଜି ହରାଇବାର ରିସ୍କ ରହିଛି। ମାନେ ଥରେ ଟ୍ରେଡ୍ ହୋଇଗଲା ତ ତାକୁ ଆଉ ବଦଳେଇ ହେବନି, ଫଳାଫଳ ସାଙ୍ଗେ ସାଙ୍ଗେ ମିଳିବ। ତେବେ ଏହାକୁ କଣ୍ଟ୍ରୋଲ କେମିତି କରିବା? ଏଥିପାଇଁ ଅଛି ବଟରମାଷ୍ଟର କନଫିଗୁରେସନ ଇଣ୍ଟରଫେସ୍। ଏଇଟା ହେଉଛି ସେଇ ଜାଗା ଯେଉଁଠି ଟ୍ରେଡିଂ ଷ୍ଟ୍ରାଟେଜି ପାଇଁ ସବୁ ସେଟିଂସକୁ ଆଡଜଷ୍ଟ କରାଯାଏ। ଏଥିରେ MTFSC ମୋଡ୍ ପରି ଆଡଭାନ୍ସଡ୍ ଫିଲ୍ଟର୍ସ ଅଛି। ଏହା ଅଲଗା ଅଲଗା ଟାଇମ୍ ଫ୍ରେମ୍ରେ ଟ୍ରେଣ୍ଡ ଆନାଲାଇଜ୍ କରେ। କିନ୍ତୁ ରିଏଲ୍ ଟଙ୍କା ଲଗାଇବା ଆଗରୁ ଗୋଟେ ବହୁତ ଜରୁରୀ ଷ୍ଟେପ୍ ରହିଛି। ପ୍ରଥମେ ପେପର ଟ୍ରେଡିଂ ମୋଡ୍ରେ ପ୍ରାକ୍ଟିସ୍ କରିବାକୁ ହେବ। ଏଥିରେ ବିନା କୌଣସି ରିସ୍କରେ ସବୁକିଛି ଶିଖିହୁଏ। ମନେ ରଖନ୍ତୁ, ଏଇଟା ଖାଲି ଗୋଟେ ପରାମର୍ଶ ନୁହେଁ, ଏହା ଏକ ବାଧ୍ୟତାମୂଳକ ନିୟମ। ଆଉ ଲାଇଭ୍ ଟ୍ରେଡିଂ ପାଇଁ ସବୁ ଦାୟିତ୍ୱକୁ ସ୍ୱୀକାର କରିବାକୁ ପଡ଼ିବ। ଏହାର ମାନେ ହେଲା ରିସ୍କ ବିଷୟରେ ଜଣାଅଛି, ଟ୍ରେଡ୍ ବଦଳିବନି ଆଉ ଶେଷରେ ଦାୟିତ୍ୱ ନିଜର। ତେବେ ଏଆଇ ଡାଟା ଦେବ, କିନ୍ତୁ ରିସ୍କ ଆଉ ନିଷ୍ପତ୍ତି ନିଜ ହାତରେ। ଏଥିପାଇଁ ପ୍ରସ୍ତୁତ ରହିବା ଜରୁରୀ।